ଦେଖିପାରେ ପୁଣି ଥରେ ସ୍ୱାଗତ। ଆମେ କଥା ହଉଥିଲେ ମନରେଗାକୁ 10 ବର୍ଷ ପୁରି ଯାଇଛି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତିନି ଜଣ ଯାକ ଅତିଥି ଅଛନ୍ତି ଏବଂ ସୁଚିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ 2015 ଗୋଟେ ଯଦି ଷ୍ଟଡି ଦେଖିବା NCERT କରିଛନ୍ତି ଏବଂ ସେ ମାନିଛନ୍ତି ଯେ ଅଲମୋଷ୍ଟ 32% 2004-05 ଆଉ 2011-12 ଭିତରେ ଯଦି ଦେଖିବା 35% ଗରିବୀ ପ୍ରକୃତରେ କମିଛି ଏଇ ସମୟ ଭିତରେ। ଏବଂ ଏଇଟା ଏଇଟା ସେ ବୋଧ ହୁଏ ଏତିକି ସଫଳ ପ୍ରୋଗ୍ରାମ ଥିଲା ଯେଉଁଥିପାଇଁ ବାଧ୍ୟ ହେଇକି ମୋଦି ସରକାର ପୁଣି ଥରେ ତାକୁ ଆପଣେଇ ନେଇଛନ୍ତି। କିନ୍ତୁ ଯେମିତି ଟିକେ ଆଗରୁ କଥା ହଉଥିଲେ ଯେଉଁ ଯେଉଁ ଫାଙ୍କ ରହିଯାଉଛି ତ ସେଇ ସେଇ ଜିନିଷ ଗୁଡ଼ାକ ଯେମିତି କହିଲେ ଡିମାଣ୍ଡ ଡ୍ରିଭେନ୍ ହେବା ଦରକାର, ଟାର୍ଗେଟ୍ ଓରିଏଣ୍ଟେଡ୍ ହେବା କଥା ନୁହେଁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ କେତେ ଦୂର ହେଇପାରିବ? ଏବଂ ଏବେ ଷ୍ଟିଲ୍ ଆଜି ଆସି 2016 ଆମେ ମନରେଗା ଭଳିଆ ଯୋଜନା ବା ଯେଉଁ ଆକ୍ଟ ହେଇଛି ତାକୁ ଆମେ ଦରକାର କରୁଛୁ କି? ନିଶ୍ଚିନ୍ତ ଭାବରେ ମନରେଗା ଯେଉଁ UPA ଦିଲୀପ ବାବୁ ଯେଉଁ କହିଲେ ଏଟା ଇଟ୍ ୱାଜ୍ ଏ ସକ୍ସେସଫୁଲ୍ ପ୍ରୋଗ୍ରାମ, ତେଣୁ ଏବେ ତ ନିଶ୍ଚିତ ଭାବରେ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ସକ୍ସେସଫୁଲ୍ ଗରିବ ଲୋକଙ୍କ ପାଇଁ ଗାଁ ଲୋକଙ୍କ ପାଇଁ ହେଇଛି ସେଇଟା ନିଶ୍ଚୟ କଣ୍ଟିନ୍ୟୁ କରିବା ଦରକାର। ଆଉ UPA 2 ଯେଉଁ ତ୍ରୁଟି ରହିଯାଇଥିଲା ମୁଁ ବି ସେଇଟା ମାନେ ମାନୁଛି, ଯେଉଁ ସେଇଟା ସିଷ୍ଟମର ଗଣ୍ଡଗୋଳ, ଇମ୍ପ୍ଲିମେଣ୍ଟେସନରେ ଗଣ୍ଡଗୋଳ, ସେ ବହୁତ ଜାଗାରେ ତ୍ରୁଟି ରହିଯାଇଥିଲା। କିନ୍ତୁ ସେଇଟା ଯଦି କଣ୍ଟିନ୍ୟୁ କରିବ ସେ ସବୁ ପ୍ରୋବ୍ଲେମ୍ସ ରେକ୍ଟିଫାଇ ବି ହେଇପାରିବ। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ଯଦି ସେଇ ଅନୁସାରେ କରନ୍ତି ତାହେଲେ କରିବା କଥା। UPA ସ୍କିମ୍ ନ ଭାବିକିରି ଭାବନ୍ତୁ ଏଇଟା ୱେଲ୍ଫେୟାର ସ୍କିମ୍ ଫର ଗରିବ ଲୋକଙ୍କ ପାଇଁ ଭାବିକିରି କଣ୍ଟିନ୍ୟୁ କରି ତ୍ରୁଟିକୁ ସୁଧାରିବା କଥା। ଜେଟଲି ତ ଆଲୋକେସନ କରିସାରିଲେଣି ବଜେଟ ପୂର୍ବରୁ, ରାଧାକାନ୍ତ ବାବୁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ? ଦେଖନ୍ତୁ ଏଇଟା ପ୍ରଥମ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ଦେବା କଥା, ଏମାନେ ଯେଉଁ ପ୍ରାୟୋରିଟି ଦେବା କଥା, ଏମାନେ ଆପଣଙ୍କର ସେଇ ପଞ୍ଚାୟତରେ ସେଇ ଲୋକର ଆପଣଙ୍କର ଯେଉଁ ତାର ଯେଉଁ ଭିତ୍ତିଭୂମିର ବିକାଶ ହେବ ଆପଣ ତାକୁ ଦିଆଯାଉ। ସେ ତାର ପ୍ରଥମ କଥା ହେଉଛି, ଏଥିରେ ମୂଳ ତ୍ରୁଟି ହେଉଛି ଯେ ଯେଉଁ ମଜୁରୀର ବ୍ୟବସ୍ଥା ଅଛି, ଯେଉଁ ରେଟ୍ ଠିକଣା ହେଇଛି, ଆପଣ ପିସ୍ ରେଟ୍, ଆପଣଙ୍କର ଯେଉଁ ଆପଣଙ୍କର 100-100 ଜଣ ମାଟି କାଟିବ ଆପଣଙ୍କ ତା ପାଇଁ ଯେଉଁ ରେଟ୍ ଅଛି ସେ ରେଟ୍ ହେଉଛି ବହୁତ କମ୍, ଯେଉଁଥିରେ କି କୌଣସି ଲୋକ ସେଠି କାମ କରିବାକୁ ଚାହୁଁନାହାନ୍ତି। ପଥୁରିଆ ଅଞ୍ଚଳରେ ଯେଉଁ ଅବସ୍ଥା ଅଛି, ସ୍ଥିତି ଅଛି, ସେ ଅଞ୍ଚଳରେ କେହି ଲୋକ ଏଥିରେ କାମ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଏ ବ୍ୟବସ୍ଥା ତିଆରି ହେଇଛି। ମୁଁ ତ କହିବି ମେସିନ୍ରେ କାମ କରିବା ପାଇଁ ହୁଏତ ଏ ପ୍ରକାର ବ୍ୟବସ୍ଥା ସେମାନେ ତିଆରି କରୁଛନ୍ତି, ଏଇଟା ଏକ। ଦ୍ୱିତୀୟ କଥା ହେଉଛି ଯେ ତମେ ଯେଉଁମାନଙ୍କର ନିଜର ମାନଙ୍କର ଯେଉଁ ଜଣଙ୍କର ଜମିର ତା'ର ଡେଭଲପମେଣ୍ଟ କରିବାର ଅଛି, ତମର କେଉଁଠି ଜଳାଶୟର ଉନ୍ନତି କରିବାର ଅଛି କେଉଁ ଗାଁରେ ବା କେଉଁ ଇଲାକାରେ, ତମ ସେଠି କେଉଁଠି ମାଛ ଚାଷ କରିବାର ଉନ୍ନତି କରିବାର ଅଛି, ତମେ ସେକୁ ପ୍ରାୟୋରିଟି ଦେଖିକି କରା। ସେଟା ପ୍ରାୟୋରିଟି ଦେଖିକି ନକରା ଦେଖିକି ସେମାନେ କ'ଣ କରୁଛନ୍ତି ନା ଯେଉଁଠି ତାଙ୍କର ବେଶୀ ଲାଭ ହେବ ଆଉ ଯେଉଁଠି ମେସିନ୍ କରିବ ସେ କାମଟା ସେମାନେ କରୁଛନ୍ତି, ଆଉ ଏଥିରେ ସମସ୍ତେ ଭାଗିଦାରୀ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେଉଁଟା କହିଲେ ଦିଲ୍ଲୀପ ବାବୁ ସେଥିରେ ଏକମତ, ଏଥିପାଇଁ ନୁହଁ ଯେ ଟଙ୍କା ବେଶୀ ଦିଆ ହେଇନି, ଟଙ୍କା ବେଶୀ ଦିଆ ହେଇନି, ପ୍ରକୃତରେ କଥା ହେଉଛି ଯେହେତୁ କାମ କରିବାର ଯେଉଁ ଆଗ୍ରହ ଯେଉଁ ଅବସ୍ଥା ତିଆରି କରିବା କଥା, କାହିଁକିନା ଆମର ଆମର ଯେଉଁ ହିସାବ ଆପଣ ଦେଉଛନ୍ତି ଆମର ଏହାଦ୍ୱାରା 35% 37% ଦାରିଦ୍ର୍ୟ କମିଗଲା, ଆମର ଯଦି କମିଗଲା ବୋଲି ଆପଣ କହୁଛନ୍ତି ତାହେଲେ ଆପଣଙ୍କର ହିସାବରେ ତାହେଲେ ପୁଣି ଆପଣଙ୍କର BPL ରେ NCERT ଷ୍ଟଡି ମୁଁ କହୁନି ଆପଣଙ୍କର ସେ ସବୁ ଯାକ କାଗଜ ଯଦି ଆପଣ ପକେଇବେ, ଆପଣଙ୍କର NSS ପକେଇବେ, NCERT ପକେଇବେ, ଆପଣଙ୍କର ତେନ୍ଦୁଲକର ସେକ୍ସନାଲ କମିଟିରୁ ଆପଣ ରିପୋର୍ଟ ପକେଇବେ, ଆପଣ ସବୁ ଦେଖିବେ ଯେ ତା ଦେହରେ କାହାର ସାଙ୍ଗରେ କାହାର କିଛି ସମ୍ପର୍କ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେ କେବଳ ନିଜ ନିଜର ଇଣ୍ଟରେଷ୍ଟ ପାଇଁ ଏସବୁ କଥା କୁହାଯାଉଛି, କରାହେଉଛି। ଆଉ ମନରେଗା ଗୋଟିଏ ମାତ୍ର ସ୍କିମ୍ ଯେଉଁଥିରେ ଅନ୍ତତଃ ଯଦି ତାର ନିଜର ଭିତ୍ତିଭୂମିର ବିକାଶ ପାଇଁ ଗୋଟିଏ ଚାଷୀକି ଦିଆଯାଆନ୍ତା, ଗୋଟିଏ ଲୋକକୁ ଦିଆଯାଆନ୍ତା। ଏବଂ ଏବେ ଯେଉଁ କଥା ଆସୁଛି ଯେ ଏବେ ସରକାର କରିଦେଲେ 50 ଦିନ ଅଧିକା ଓଡ଼ିଶାରେ ସେମାନେ କରିବେ କି କାମ କରିବେ, ସେମାନେ କି କାମ କରିବେ, ଏମାନେ ଟଙ୍କା ଦେବେ ନିହାତି କହିଲେ ଯେ ପ୍ରକୃତରେ ଯେଉଁ ଜାଗାକୁ ଯେଉଁ କାମଟା ଦରକାର ସେଠିକା ଲୋକ କରିବା ପାଇଁ ଇଣ୍ଟରେଷ୍ଟେଡ ହେବେ ସେଇଟା କାହିଁ ଦିଲ୍ଲୀପ ବାବୁ? ସେଇଟା ପ୍ରକୃତରେ ଗୋଟେ ମୂଳ ଜିନିଷ ଯେ ପ୍ରକୃତରେ ଫେଲିୟର ହେବାର ଗୋଟେ କାରଣ ଏଇଟା କି ଯେଉଁ କଥା କହୁଛନ୍ତି ରାଧାକାନ୍ତ ବାବୁ? ନାଇଁ ନାଇଁ ଦେଖନ୍ତୁ, ଏଇଟା ସେୟା ନୁହଁ, ଗୋଟେ ଗଭର୍ଣ୍ଣମେଣ୍ଟ ମନିରେ ପ୍ରାଇଭେଟ ଆସେଟ୍ ତିଆରି କରିବାଟା ସମୀଚୀନ ହେବନି। ମୂଳ କଥା ହେଲା ଯେ ଏଠି ଯେଉଁ କାମ ହେଉଛି ସେ ଅନସ୍କିଲ୍ଡ ଲେବରର ମାନଙ୍କ ପାଇଁ କାମ ହେଉଛି। ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ସରକାର ଚିନ୍ତା କରିବା ଉଚିତ ଯେ ସେମିସ୍କିଲ୍ଡ ଲୋକମାନଙ୍କୁ କିଭଳି ଏଇ ଏଇ ଇଏରେ କାମ ଯୋଗାଇ ହେବ ସିଏ ଗୋଟେ କରିବା ଉଚିତ। ଏବଂ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ବା ରାଜ୍ୟ ସରକାର କରୁଛନ୍ତି, ଧରନ୍ତୁ ରାସ୍ତା କାମ କି ପୋଖରୀ ଖୋଳା କାମ କି ଯାହା ବି କରୁଛନ୍ତି କି କେଉଁଠି ଇରିଗେସନ୍ ପ୍ରୋଜେକ୍ଟ କରୁଛନ୍ତି, ସେଇ ପ୍ରୋଜେକ୍ଟରେ ଆକୁ ସାମିଲ କରିବା ଉଚିତ। ଏବେ ବର୍ତ୍ତମାନ ଯେଉଁ ଯାହା କହୁଛନ୍ତି ଆସେଟ୍ କ୍ରିଏସନ୍ ହେଇନି, ବହୁତ ଆସେଟ୍ କ୍ରିଏସନ୍ ହେଇଛି ଇଏରେ ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଭାବରେ ଆସେଟ୍ କ୍ରିଏସନ୍ ହେଇଛି ମନରେଗା ସ୍କିମ୍ରେ। ଆସେଟ୍ ତିଆରି ହେଇନାହିଁ କହିବାଟା ବି ଭୁଲ ହେବ। ଏବଂ
गत 10 वर्ष भितर जो प्रोविजन थिला को काम करिहबो को काम न करिबो ता भितर भी बहुत परिवर्तन होईची ता भितर बहुत रिलैक्सेशन दिया होईची रिफॉर्म होईची तण करी ये गोटे यार व्यापकता बेस वृद्धि पाईची निश्चित किंतु एठी जहां कहउचंती जे पैसा जेते पैसा दउचंत सेते पैसा आवश्यकता नै काहे कि गोटे केवल आपण जदि ड्रॉट समय रे कि कोनोसी ये समय रे ही हुए तो एते पैसा आवश्यक पड़िबो नॉर्मल कंडीशन रे लोको इते पैसे पड़ीबो ने लोको काम खोजिबे ने आपन जबरदस्त सेस सेस माता माता मेबा पैसा आपन समस्तन को जबरदस्त वर्तमान श्रमिक कर दउ छु जबरदस्त श्रमिक करंतु नै हां हां ए बढे कथा कहले किंतु गोटे गोटे जे देखिबा यार सफलता त निश्चित किछि बा मिलै छी एवं ए जो नेशनल रूरल एम्प्लॉयमेंट टा को आमे अर्बन एरिया को शिफ्ट करि परबा कि आपन प्रारंभ करै चाहि दिली बाबू जे अर्बन एरिया को शिफ्ट हबाटा केते जुक्ति जुक्त बा हेई परबो कि अर्बन एरिया रे भी आकु करि हबो किंतु निजुक्ति सुजोग जते कम के भी किंतु अर्बन एरिया रे रोजगार करिवार साधन रहिची गोटे अपन जो मान आछंती अर्बन एरिया मोस्टली माइग्रेट करिक आछंती तो तांको पई काम अछि तणु करी यार आवश्यकता विशेष पड़िबन रूरल एरिया रे कोन हुए ना काम नाही तणु करी राधा कांत बाबू क्षमा करियो बहुत कम समय जे प्रकृतर अर्बन एरिया रे करले इटा भी आगुटे गोटे सक्सेस निजुक्ति सुजोग आमे देखि पारु छे जे अर्बन एरिया रे अर्बन लोक तो काम रूरल ले पाउ नहंती बोलकि से माने अर्बन एरिया को असछन आपण अर्बन एरिया रे या पई अलगा स्कीम करा जाई पारे एबे सरकार भी चिंता करतु जे भी अलगा हाई पारिबो निश्चय निश्चय करा जाई पारे एवं तार आवश्यकता अछि किंतु सेथिरे मध्ये की प्रकार एसेट्स तयारी हबो सेटा को समान मध्ये मध्ये भलो भाबरे भलो आज्ञा आज्ञा सुचेता मैडम से समान मत सही समान प्रश्न रे जे अर्बन एरिया रे आना जाई परि निश्चित भाबरे अर्बन एरिया रे ताको मॉडिफाई करी करी अर्बन एरिया को रिक्वायरमेंट हिसाब रे स्कीम डिवाइस करी हबो आउ एनी प्रोजेक्ट इज ऑलवेज वेलकम गवर्नमेंट जे किछ कला भलो गोटे अर्बन एरिया रे किंतु जे मनरेगा रे जो कांसेप्ट ता थिला जो रूरल एरिया सेटा बेनिफिट करबो रूरल लोक मानको निश्चित आबे तांकर समान को कंडीशन भी खराब समान को नियुक्ति सुजोग सृष्टि अर्बन एरिया लोक मान पाई भी सुजोग सृष्टि करा जाय उचित अब सब टिके मॉडिफाई जेंते कहले किछ परिवर्तन आना जाय दरकार एबले एक स्कीम रो बा एक्ट रो एवं बहुत बहुत धन्यवाद दिलीप बाबू राधाकांत बाबू एवं सुचरिता मैडम जे मनरेगा को 10 वर्ष त पूरी जाय छे एवं एत्ते समय धरी 10 वर्ष धरी गोटे योजना चली आसी छे आगु को भी चालिया को जाउ छे एनडीए सरकार अमल रे एवं भविष्य त केते भला भाबरे चालिबो एई योजना रो आगु को देखे बाकी रहला एई रखी बाजार व्यूज टुनाइट नमस्कार। एही कार्यक्रमर सह प्रायोजक थिले बांधंतु बा खोला रखंतु सिंपल साइबर पावर प्रोफेशनल पावर सॉल्यूशन क्षेत्र रे विश्वरे श्रेष्ठ।